ତୁର୍କମେନିସ୍ତାନର କାରକୁମ୍ ମରୁଭୂମି ଅଞ୍ଚଳରେ ଥିବା ଏ ହେଉଛି ସେହି ସ୍ଥାନ ଯାହା ନର୍କର ଦ୍ୱାର ଭାବେ ପରିଚିତ। ମରୁଭୂମି ମଝିରେ 229 ଫୁଟ ଚଉଡ଼ା ଏବଂ 66 ଫୁଟ ଗଭୀର ଏହି ଘାତରେ 50 ବର୍ଷ ଧରି ଏମିତି ନିଆଁ ଜଳୁଛି। ଖରା ବର୍ଷା ଶୀତ କାକରରେ ବି ଲିଭୁନାହିଁ ଏହି ଘାତରେ ଜଳୁଥିବା ନିଆଁ। ମିଥେନ ଭଳି ପ୍ରାକୃତିକ ଗ୍ୟାସ୍ର ଉଦ୍ଗିରଣ ଯୋଗୁଁ ଏଠି ଏମିତି ବର୍ଷ ବର୍ଷ ଧରି ନିଆଁ ଜଳି ଆସୁଛି, ଯାହାର ପ୍ରଭାବ ପ୍ରାକୃତିକ ପରିବେଶ ଉପରେ ପଡ଼ୁଛି ଏବଂ ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଏହି କାରଣରୁ ତୁର୍କମେନିସ୍ତାନର ରାଷ୍ଟ୍ରପତି ଏହି ଗାତକୁ ପୋତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଆଁ କେବେଠାରୁ ଜଳୁଛି, କାହିଁକି ଏହାକୁ ନର୍କର ଦ୍ୱାର ବୋଲି କୁହାଯାଏ, ତାର କାହାଣୀ ଆହୁରି ରୋଚକ। 1971 ମସିହାରେ ତତ୍କାଳୀନ ସୋଭିଏତ୍ ରୁଷର ବୈଜ୍ଞାନିକମାନେ ଏଠି ଥିବା ଗ୍ୟାସ୍ ସମ୍ପର୍କରେ ଜାଣିବା ପାଇଁ ଗାତ ଖୋଳିଥିଲେ। ସେହି ସମୟରେ ଗାତ ଖୋଳିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରପାତି ଏହି ଗାତରେ ଖସି ପଡ଼ିଲା। ଏହାପରେ ସେଠୁ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥିଲା। ଗ୍ୟାସ୍ର ପ୍ରଭାବକୁ କମାଇବା ପାଇଁ ବୈଜ୍ଞାନିକମାନେ ନିଆଁ ଲଗାଇ ଦେଇଥିଲେ, ଆଉ ସେବେଠୁ ଏହି ନିଆଁ ଜଳୁଛି ଯେ ଜଳୁଛି। ପୂର୍ବରୁ 2010 ମସିହାରେ ମଧ୍ୟ ଏହି ଗାତକୁ ପୋତିବାକୁ ଉଦ୍ୟମ ହୋଇଥିଲା, ହେଲେ ତାହା ସଫଳ ହୋଇନଥିଲା। ବରଂ ମାଟି ଓ ନିଆଁ ଲିଭା ଉଦ୍ୟମ ଭିତରେ ଗାତ ଆହୁରି ବଢ଼ିଯାଇଥିଲା। ନର୍କର ଗାତ କହିବା ପଛର କାରଣ ହେଲା ନର୍କ ଭଳି ଏଠି ନିଆଁ ଜଳୁଛି ଏବଂ ଏଠୁ 50 କିଲୋମିଟର ଦୂରରେ ଏକ ଗାଁ ଅଛି ଯାହାର ନାଁ ଦ୍ୱାର, ତେଣୁକରି ଏହାକୁ ନର୍କର ଦ୍ୱାର ବୋଲି କୁହାଯାଉଛି। ତେବେ ଏହି ଗାତରୁ ନିର୍ଗତ ହେଉଥିବା ଗ୍ୟାସ୍ ଯୋଗୁଁ ଆଖପାଖ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ତୁର୍କମେନିସ୍ତାନର ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।